ଜୟ ଜଗନ୍ନାଥ। ବିଧବାର କଳସ ଏକ ପ୍ରଶ୍ନ, ଏକ ଜାଗରଣ। ଗୋଟିଏ ଗାଁରେ ବହୁ ବର୍ଷ ଧରି ଏକ ପରମ୍ପରା ଚାଲି ଆସୁଥିଲା। ଗାଁରେ ଯେତେବେଳେ କଳସ ଯାତ୍ରା କିମ୍ବା ବଡ଼ ପୂଜା ହେଉଥିଲା, ବିଧବା ମହିଳାମାନଙ୍କୁ ସେଥିରେ ଅଂଶ ନେବାକୁ ଦିଆଯାଉନଥିଲା। ସେଇ ଗାଁରେ ସରସ୍ୱତୀ ନାମକ ଜଣେ ବିଧବା ମହିଳା ରହୁଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ସେ ଏକା ହୋଇଯାଇଥିଲା, କିନ୍ତୁ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି କେବେ ବି କମିନଥିଲା। ପ୍ରତିଦିନ ସକାଳେ ସିଏ ମନ୍ଦିର ସଫା କରୁଥିଲେ, ଦୀପ ଜାଳୁଥିଲେ, ଫୁଲ ସଜାଉଥିଲେ ଓ ନୀରବରେ ନାମ ଜପ କରୁଥିଲେ। ଏକ ବର୍ଷ ଗାଁରେ ବଡ଼ କଳସ ଯାତ୍ରାର ଆୟୋଜନ ହେଲା। ସରସ୍ୱତୀଙ୍କ ମନରେ ମଧ୍ୟ ଇଚ୍ଛା ଥିଲା ଭଗବାନଙ୍କ ସେବାରେ ଗୋଟିଏ କଳସ ବହନ କରିବାକୁ। କିନ୍ତୁ ସେ ଆଗକୁ ଆସିବା ମାତ୍ରେ କିଛି ଲୋକ କହିଲେ, ତୁମେ ବିଧବା, ଏ ଶୁଭ କାମ ତୁମେ କଳସ ବହନ କରିପାରିବ ନାହିଁ। ଭାବନ୍ତୁ ସରସ୍ୱତୀ ମନରେ କ'ଣ ଥିବ। ସରସ୍ୱତୀ କିଛି କହିଲା ନାହିଁ। ସରସ୍ୱତୀ କିଛି କହିଲା ନାହିଁ। ଚୁପଚାପ ମନ୍ଦିରର ଏକ କୋଣରେ ବସିଗଲା। ତାଙ୍କ ଆଖିରୁ ଖାଲି ଲୁହ ଝରୁଥାଏ। ସେହି ସମୟରେ ଗାଁକୁ ଜଣେ ବୃଦ୍ଧ ସାଧୁ ଆସିଲେ। ସମସ୍ତ କଥା ଶୁଣି ସେ ଗ୍ରାମବାସୀକୁ ପଚାରିଲେ, ତୁମେ କହୁଛ ଏହା ପରମ୍ପରା, କିନ୍ତୁ ଏହି ପରମ୍ପରା ଶାସ୍ତ୍ରୀୟ ପ୍ରମାଣ କ'ଣ ଅଛି? ସମସ୍ତେ, ଗ୍ରାମବାସୀର ସମସ୍ତେ ପରସ୍ପର ମୁହଁକୁ ଚାହିଁଲେ, କାହା ପାଖରେ ଉତ୍ତର ନଥାଏ। ସାଧୁ ପୁଣି ପଚାରିଲେ, ଆଗେ ଆମ ସମାଜର ସତୀପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଲୋକମାନେ ତାକୁ ଧର୍ମ ବୋଲି ଭାବୁଥିଲେ, କିନ୍ତୁ ସମୟ ସହିତ ବୁଝାଗଲା ଯେ ଏହା ଧର୍ମର ମୂଳ ଆଦର୍ଶ ନୁହେଁ। ମୂଳ ଆଦର୍ଶ ହେଲା ଦୟା, ନ୍ୟାୟ, କରୁଣା ସହ ସମନ୍ୱୟ ରଖିବା। ସେଥିପାଇଁ ସମାଜ ତାକୁ ବହିଷ୍କାର କରିଛି। ସମସ୍ତେ ନୀରବ ହୋଇ ଶୁଣୁଥିଲେ। ସାଧୁ କହିଲା, ଧର୍ମର ମୂଳ ହେଉଛି ଶ୍ରଦ୍ଧା, ସଦାଚାର। ଯଦି ଜଣେ ମହିଳା କେବଳ ବିଧବା ହୋଇଥିବାରୁ ଭଗବାନଙ୍କ ସେବାରୁ ବଞ୍ଚିତ ହୁଅନ୍ତି, ତେବେ ଆମେ ନିଜକୁ ପଚାରିବା ଉଚିତ, ଏହା ଶାସ୍ତ୍ରର ନିର୍ଦ୍ଦେଶ ନା କେବଳ ସମାଜର ଅଭ୍ୟାସ? ତାପରେ ସେ ଭଗବତ ଗୀତାରେ ଶ୍ଲୋକ ଉଚ୍ଚାରଣ କଲେ, ସାଧୁ ପତ୍ରଂ ପୁଷ୍ପଂ ଫଳଂ ତ୍ୱହା ଯୋ ମେ ଭକ୍ତି ପ୍ରୟଚ୍ଛତି, ଏବଂ କହିଲେ, ଭଗବାନ ତ ଭକ୍ତିକୁ ଗ୍ରହଣ କରନ୍ତି। ସେ କେଉଁଠୁ କହିଛନ୍ତି ଯେ ବିଧବାର ଭକ୍ତି ଗ୍ରହଣ କରିବେ ନାହିଁ? ଏକଥା ଶୁଣି ଗ୍ରାମବାସୀଙ୍କ ଆଖି ଖୋଲିଗଲା। ଗାଁର ମୁଖିଆ ଆଗକୁ ଆସି ସରସ୍ୱତୀଙ୍କୁ କହିଲା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। କିନ୍ତୁ କାହାର ସତ୍ୟତାକୁ କେବେ ପରୀକ୍ଷା କରୁନଥିଲେ, ପରମ୍ପରାକୁ ମାନୁଥିଲେ। ତାପରେ ସମସ୍ତଙ୍କ ସାମ୍ନାରେ ସରସ୍ୱତୀଙ୍କ ମୁଣ୍ଡରେ କଳସୀ ଦିଆଗଲା। ସେ କଳସୀ ବହନ କରି ଯେତେବେଳେ ଯାତ୍ରାରେ ଚାଲିଲେ, ଅନେକ ଆଖିରୁ ଲୁହ ଆସିଗଲା। ଅନେକ ଲୋକ କାନ୍ଦୁଥାନ୍ତି। ସେଦିନ କେବଳ ଗୋଟିଏ କଳସ ଯାତ୍ରା ହୋଇନଥିଲା, ଏକ ଭୁଲ ଧାରଣାର ଅନ୍ତ ହୋଇଥିଲା। ନୀତି ଶିକ୍ଷା, ଏଥିରୁ ଆମେ କ'ଣ ଶିଖିବା? ଧର୍ମର ନାମରେ ଚାଲୁଥିବା ପ୍ରତ୍ୟେକ ପ୍ରଥା ଶାସ୍ତ୍ରସମ୍ମତ ନୁହେଁ। ପ୍ରକୃତ ଧର୍ମ ମଣିଷକୁ ଭାଗ କରେ ନାହିଁ, ସମ୍ମାନ ଦେଇଥାଏ। ଭଗବାନଙ୍କ ପାଖରେ ବିଧବା, ସଧବା, ଧନୀ କିମ୍ବା ଗରିବର ଭେଦ ନାହିଁ। ସେ କେବଳ ହୃଦୟରେ ଭକ୍ତିକୁ ଦେଖନ୍ତି। ଆପଣମାନେ ଏ କଥାରେ କେତେ ସହମତ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏ ରୂଢ଼ିବାଦୀ ଚିନ୍ତାଧାରାରୁ ମୁଁ ଚାହୁଁଛି ଏ ସମାଜ ମୁକ୍ତ ହେବା ଆବଶ୍ୟକ। ବିନା ଏଭିଡେନ୍ସରେ କାହାକୁ ତାଙ୍କ କାମରୁ ବଞ୍ଚିତ କରନ୍ତୁ ନାହିଁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ।